ମନ୍ଦିର କେତେ ପୁରୁଣା ମନ୍ଦିର, ରାଧାକାନ୍ତ ଜୀଉ ଏଠି ଅଛନ୍ତି, ଆପଣମାନେ ସମସ୍ତେ ରାଧାରାଣୀ ରୂପରେ ରୂପାନ୍ତରିତ, ଲଳିତା ରୂପରେ ରୂପାନ୍ତରିତ, ବିଶାଖା ରୂପରେ ରୂପାନ୍ତରିତ, ଲଳିତା ବିଶାଖା ଯେତେ ସବୁ ତାଙ୍କର ସଖୀ ଥିଲେ, ରାଧା ଥିଲେ, ଏବଂ ଆପଣମାନେ ଯେତେ ସମସ୍ତେ ପୁରୁଷ ଆପଣମାନେ ଶୁଣିଲେ, ବିଦେଶରେ ଆମର ହିନ୍ଦୁ ଧର୍ମର ବହୁତ ପ୍ରଶଂସା ଅଛି। ବିଦେଶରେ ଆପଣ ଯାହାକୁ କହୁଛନ୍ତି ଖ୍ରୀଷ୍ଟିଆନ ସଂସ୍କୃତି ବୋଲି, ସେଇ ଖ୍ରୀଷ୍ଟିଆନ ସଂସ୍କୃତିର ଲୋକମାନେ ଏତେ ଆମ ଧର୍ମକୁ ପସନ୍ଦ କରୁଛନ୍ତି, ଯଦି ବର୍ତ୍ତମାନ ଇଣ୍ଟରନେଟ୍ରେ ଦେଖିବେ ମସ୍କୋର ବଡ଼ଦାଣ୍ଡ ଯେଉଁଟା ଅଛି, ତାଙ୍କର ହଜାର ହଜାର ମସ୍କୋର ଗୋରା ସାହେବମାନେ ଖୋଳ କୀର୍ତ୍ତନ ବଜେଇକରି କୀର୍ତ୍ତନ କରି କରିକିରି ସବୁ ଚାଲୁଛନ୍ତି। ଆଉ ଇସ୍କନର ସମସ୍ତ ଲୋକ ଦେଖିବେ ବିଦେଶୀମାନେ ପୁରା ମସ୍ତକ ମୁଣ୍ଡନ ହେଇକରି ତିଳକ କାଟିକିରି ସେମାନେ ଗେରୁଆଳୁ ବସ୍ତ୍ର ପିନ୍ଧି ସେମାନେ ପୁରା ଗୌଡ଼ୀୟ ଧର୍ମ ଅବଲମ୍ବନ କରି ଖୋଳ ବଜେଇବା ଆମଠୁ ଶିଖୁଛନ୍ତି। ସେମାନେ ଆମଠୁ ଖୋଳ ବଜେଇବା ଶିଖୁଛନ୍ତି, ତାଙ୍କ ଗୀତାରେ ଯେଉଁ ବଜାଉଛନ୍ତି ଆମ ତାଳି ୟା ସାଙ୍ଗରେ ସବୁ ସମାନ କରି ସେମାନେ ଚାଲୁଛନ୍ତି। ଏବଂ ଆମ ଦେଶରେ ଆମେ ଏଇଠି ଆମ ଧର୍ମକୁ ଛାଡ଼ି ଆମେ କେଉଁଥିପାଇଁ ଅନ୍ୟ ଧର୍ମକୁ ଯାଉଛୁ, ମୁଁ କିଛି ସେଇଟା ବୁଝିପାରୁନି। ଯଦି ସବୁ ଧର୍ମ ସମାନ, ସବୁ ଧର୍ମ ଭଲ, ତାହେଲେ ମୋର କ'ଣ ଆବଶ୍ୟକ ଅଛି ମୁଁ ମୋ ଘରର ଖାଇବା ଛାଡ଼ି ଅନ୍ୟ ଘରକୁ ଯିବି, ଅନ୍ୟ ଘରେ ଭିକ ମାଗିକିରି ଖାଇବି? ସ୍ୱଧର୍ମେ ମରଣଂ ଶ୍ରେୟ ପରଧର୍ମ ଭୟାବହ। ମୋର ଆଖି ଯଦି ଶୁଣିବାକୁ ଚେଷ୍ଟା କରିବ, ମୋର କର୍ଣ୍ଣ ଯଦି ଦେଖିବାକୁ ଚେଷ୍ଟା କରିବ, ଆମେ ଏମିତି କରୁଛୁ କି ନାହିଁ କହିଲେ ଦେଖନ୍ତୁ, ସେଇଠି ଦି ଜଣ କିଏ କଥା ହେଉଛନ୍ତି, ସେ ଶେଷରେ କିଏ କଥା ହେଉଛନ୍ତି ମୁଁ ଦେଖୁଛି, ଦେଖିକରି ଅନୁମାନ କରୁଛି, ପ୍ରତ୍ୟକ୍ଷ ଅନୁମାନ ଯୋଉ ଅନୁମାନ ମୁଁ କରୁଛି ଯେ ସେମାନେ ବୋଧେ ମୋ ବିଷୟରେ କଥା ହେଉଛନ୍ତି କ'ଣ, ମୁଁ ଦେଖୁଛି, ଦେଖିକିରି ଶୁଣିବାକୁ ମାନେ ଶ୍ରବଣର ଭାବଟା ନେଉଛି। ମୁଁ ଦେଖିଲି ସେଇଠି, କିନ୍ତୁ ମୋତେ ଶୁଭୁନି, ଏ କଥାଟା ମୋତେ ଶୁଭୁନି, ମୋତେ ଶୁଭୁନି, କିନ୍ତୁ ମୁଁ ଅନୁମାନ କରୁଛି ଦେଖିକିରି ଯେ ମୋ ବିଷୟରେ କିଛି କଥା ହେଉଛନ୍ତି। ଠିକ ସେଭଳି ଭାବରେ ଜଣେ କହିଲା, ଆରେ ଭାଇ ତମେ କ୍ଷୀର ପିଉନ, ସେ ହେଉଛି ଜନ୍ମ ଅନ୍ଧ, ଜଣେ ହେଉଛି ଜନ୍ମର ଅନ୍ଧ। ସେ କହିଲା ତମେ କ୍ଷୀର ପିଉନ ବହୁତ ଭଲ ହବ। ସେ କହିଲେ କ'ଣ କ୍ଷୀର, ସେଟା କେମିତି ଦେଖିବାକୁ କେମିତି? ସେ କହିଲେ କ୍ଷୀରଟା ଦେଖିବାକୁ ଧଳା ଧଳା, ଆଉ ଲିକ୍ୟୁଡ ଗୋଟେ ଧଳା। ସେ କହିଲେ ଜନ୍ମ ଅନ୍ଧ ତ? ସେ କହିଲେ ଧଳାଟା କେମିତି, ମୋତେ ଧଳାଟା କେମିତି ଟିକେ ବତେଇ ଦିଅ। ସେ କହିଲେ ଧଳା ଗୋଟେ ହଂସ ଭଳିଆ, ବଗ ଭଳିଆ, ହଂସ ଭଳିଆ, ହଂସ ଧଳା, ବଗ ଭଳା, ବଗ ଧଳା। ସେ କହିଲେ ଆଚ୍ଛା, ସେ ବଗଟା କେମିତି, ହଂସଟା କେମିତି? ସେ କହିଲେ ହଂସ ବେକଟା ଦା ଭଳିଆ ଦେଖିବା ପାଇଁ, ହଂସ ଯେମିତି ଦାଟା ଆମେ ଯେଉଁଥିରେ ଧାନ କାଟିଛୁ, ସେ ଦାଟା ଯେମିତି ବଙ୍କା, ହଂସର ବେକଟା ସେମିତି ବଙ୍କା। ସେ କହିଲା ଦା କ'ଣ ଆମ ଘରେ ଅଛି? ସେ କହିଲା ହଁ ହଁ ଆମ ଘରେ ଅଛି, ନା ମୋତେ ଟିକେ ଆଣିକି ଦେଖେଇଲ ଦାଟା।
ଅନ୍ଧ ତ ସେ ସେଠୁ ଦାଟାକୁ ଆଣିକିରି ଦେଖିଥିଲା, ଇଏ ସେଠୁ ଦାଟାକୁ ଟିକେ ଆଉଁସି ଦେଲା, ଅନ୍ଧ ଟିକେ ଦାଟାକୁ ଆଉଁସି ଦେଲେ ତା ହାତଟା କଟିଗଲା। କହିଲେ ଆରେ ବାପରେ, ଏଇଟା ଯଦି କ୍ଷୀର ମୁଁ ପିଇବି ନାହିଁ କେବେ, ହାତଟା କଟିଗଲା। ସେ କହୁଛି କ୍ଷୀର ପିଇବା ପାଇଁ, କ୍ଷୀର ପିଆଉ ପିଆଉ ତାକୁ ଆସିକିରି ସେ ଦା ପାଖରେ ପହଞ୍ଚିଲା, ଦାଟା ଦେଖେଇଲା ତା ହାତ କଟିଗଲା, ହାତ କଟିଯିବାରୁ ସେ କହିଲା ଆଉ ମୋର କ୍ଷୀର ପିଇବା କିଛି ଆବଶ୍ୟକ ନାହିଁ, କାରଣ ମୋର ସେଥିରୁ ହାତ କଟିଗଲାଣି। ବୁଝିପାରିଲେ କି ନାହିଁ? ତେଣୁ ମୋର କହିବା କଥା ଯେ ପ୍ରତ୍ୟେକଟା ଜିନିଷ ଆମର ଯୋଉ ସାଧନା ଅଛି, ବିଦେଶୀମାନେ ଆମ ସାଧନାକୁ ନେଉଛନ୍ତି। ମୁଁ କ'ଣ ଶିଖଉଛି କି? ମୁଁ କିଛି ଶିଖଉନି, ମୁଁ ଖାଲି କହୁଛି କେମିତି ଶ୍ୱାସ ପ୍ରଶ୍ୱାସ ନେବାକୁ ହବ, କାରଣ ଆମେ ଠିକ ଶ୍ୱାସ ପ୍ରଶ୍ୱାସ ନେଇପାରୁନୁ, ଆମେ ଶ୍ୱାସ ପ୍ରଶ୍ୱାସ ନେଇପାରୁନାହୁଁ, ଆମେ ଜାଣିନୁ। ଆଚ୍ଛା, ଆପଣମାନେ ଶୋଇପଡ଼ିଛନ୍ତି କି ନାହିଁ, ଶୋଉଛନ୍ତି କି ନାହିଁ, ରାତିରେ ଶୋଉଛନ୍ତି ତ, ହଁ କି ନାହିଁ କହନ୍ତୁ। ଯେତେବେଳେ ଶୋଉଛନ୍ତି ଆମ ଶ୍ୱାସଟା କିଏ ଟାଣୁଛି, ଆମ ଶ୍ୱାସଟାକୁ କିଏ ଟାଣୁଛି କହନ୍ତୁ? ଆମ ଭିତରେ ଗୋଟେ କିଛି ଶକ୍ତି ଅଛି, ଯୋଉ ଶକ୍ତିକି ଏ ଶ୍ୱାସଟାକୁ ଟାଣୁଛି, ହଁ କି ନାହିଁ? ମୁଁ ଭଗବାନ ବୋଲି କହିବିନି, ଆମ ଭିତରେ ଯୋଉ ପ୍ରାଣ କୃଷ୍ଣ ଅଛନ୍ତି, ଯୋଉ ପ୍ରାଣ କୃଷ୍ଣ ଆମ ଭିତରେ ଅଛନ୍ତି, ଋଷି ଭୂବାଚକ ପଦ ସେଟାକୁ ସେ କୃଷି ନ ସେ ଧାରଣ କରିକି ରଖିଛନ୍ତି, ଆମ ଶ୍ୱାସ ପ୍ରଶ୍ୱାସ ତାର ଭିତରେ ଚାଲିଛି।